ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲିପୁନ ନ୍ୟୁଜ୍ ଓଡ଼ିଶା ଟିଭିକୁ। ପୁଣି ମିଳିବ ସୁଭଦ୍ରା ଟଙ୍କା। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ପୁଣି ମିଳିବ ସୁଭଦ୍ରା ଟଙ୍କା। ପଞ୍ଚମ କିସ୍ତିରେ ସୁଭଦ୍ରା ଟଙ୍କା 5000 ଟଙ୍କାର ତାରିଖ ଘୋଷଣା ହୋଇସାରିଛି। ଏବେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ 28 ଅଗଷ୍ଟ 2026 ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାକୁ ଯିବ। ପ୍ରାୟ 1 କୋଟି 14 ଲକ୍ଷ ମହିଳା ଏବେ ଏହି କିସ୍ତିର ଲାଭ ଉଠାଇ ପାରିବେ, ଅର୍ଥାତ୍ ଲାଭବାନ ହୋଇପାରିବେ। ଏପର୍ଯ୍ୟନ୍ତ ଚାରିଟି କିସ୍ତି ପ୍ରାୟ 20,704 କୋଟି ଟଙ୍କା ବଣ୍ଟନ କରାଯାଇଅଛି। ପଞ୍ଚମ କିସ୍ତି ସହ ଏବେ ଯେଉଁ ମହିଳାମାନେ ଯାଞ୍ଚ ତଥା ଆବେଦନ କରିଥିଲେ, ଯାଞ୍ଚ ଶେଷ ହେବ, ସେମାନଙ୍କୁ ମଧ୍ୟ ଟଙ୍କା ଦେବା ପାଇଁ ଏବେ ସରକାର ପ୍ରସ୍ତୁତ କରୁଛନ୍ତି। ଯେଉଁ ଆବେଦନ ଇ କେୱାଇସି ଅର୍ଥାତ୍ ବ୍ୟାଙ୍କ ଲିଙ୍କ ଡକୁମେଣ୍ଟ, ଡିବିଟି ଡକୁମେଣ୍ଟ ଅର୍ଥାତ୍ କାରଣ ଅଟକି ଥିଲା, ସେଗୁଡ଼ାକୁ ସଠିକ୍ କରିବାକୁ କୁହାଯାଇଅଛି ସରକାରଙ୍କ ତରଫରୁ। ଏବେ ସରକାର କହିଛନ୍ତି ଯେ ଯୋଗ୍ୟ ମହିଳାଙ୍କୁ ବଞ୍ଚିତ କରାଯିବ ନାହିଁ ବୋଲି। ରାକ୍ଷୀ ପୂର୍ଣ୍ଣିମା 28 ଅଗଷ୍ଟ 2026, ଅର୍ଥାତ୍ ଏହି ଦିନ ସୁଭଦ୍ରା ଯୋଜନା ପଞ୍ଚମତମ କିସ୍ତି ପ୍ରଦାନ କରାଯିବ। 5000 ଟଙ୍କା ହିତାଧିକାରୀଙ୍କୁ ସିଧା ବ୍ୟାଙ୍କ ଖାତାକୁ ଯିବ ବୋଲି ଘୋଷଣା କରିଛନ୍ତି ସରକାର। ପ୍ରାୟ 1 କୋଟି 14 ଲକ୍ଷ ହଜାର ଲୋକ ଏବେ ଏହି ମହିଳାମାନେ ପାଇପାରିବେ ସୁଭଦ୍ରା ଯୋଜନା ପଞ୍ଚମତମ କିସ୍ତି। ଏବେ ସରକାର ଏକ ନୂଆ ଘୋଷଣା କରିଛନ୍ତି। ସରକାର ଏକ ଅପଡ଼େଟ୍ ଆଣିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଅର୍ଥାତ୍ 28 ଅଗଷ୍ଟ 2026 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ, ଯେଉଁ ମହିଳାମାନେ ପାଇନଥିଲେ ପଞ୍ଚମତମ କିସ୍ତି, ସେମାନଙ୍କ ଆକାଉଣ୍ଟକୁ ଆସିଯିବ ପଞ୍ଚମ କିସ୍ତିର 5000 ଟଙ୍କା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।